शिशु विद्या मंदिर सभापति एवं प्रधान आचार्य बुद्धदेव नायक नेतृत्व में 8 नवंबर रु 9 नवंबर पर्यंत 31वां वार्षिक खेलकूद प्रतियोगिता और उद्घाटन होइथिला। एही उद्घाटन रे मुख्य अतिथि नरला वीडियो व्यासदेव बेहरा अंशग्रहण करथिले। एही प्रतियोगिता रे शिशु मंदिर रो छात्र छात्री अंशग्रहण करथिले। एही प्रतियोगिता करिबा द्वारा शारीरिक तथा मानसिक वृद्धि पाइबो बोली मत देथिले। एही प्रतियोगिता रे खेल परिचालना रूप सिंह राउत एवं नारायण नायक करथिबा बेले नरला केंदुली फॉरेस्टर सुभेंदु बिसी जोग देथिले। नरलारु डोलामणि साहू को रिपोर्ट, टाइम्स ओडिया। बहुत स्वागत नरला शिशु मंदिर आज वार्षिक खेलकूद पड़ी आम मान परिचालक हिसाब से निमंत्रण करतवर्ष खेलकूद करती आम मान परिचालक हिसाब से डाकती बहुत सुंदर भाव में आयोजन कर दौड़ जम्प आमर थ्रू तीन टा इवेंट हम विभिन्न वर्ग तीन टा ग्रुप वर्तमान आमर उद्घाटन हो जाए सरस्वती शिशु विद्या मंदिर टोलार 31वां खेलकूद समारोह विद्या भारती शिक्षा विभाग समिति योजना अनुसार शिक्षा सहित क्रीड़ा को जोड़ा जाइए जहाँकि मुद्रार दुईट पार्श्व अंगांगी भाव जोड़ा जाइए प्रत वर्ष शिशु मान भर एक क्रीड़ाभित मनोभाव निर्माण करने क्रीड़ा समारोह आयोजन करा सरस्वती शिशु मंदिर प्रारंभ दिन ठार् आज को 31 वर्ष है यही क्रीड़ा समारोह प्रतिवर्ष अनवरत भाव में शिशु मान भर क्रीड़ार भावना जाग्रत करने विधिवत भाव आज क्रीड़ा समारोह उद्घाटन होारोह नरला गोष्ठी उन्नयन अधिकारी श्रीयुक्त व्यासदेव बेहरा उद्घाटन कर आज बलांगीर जिलार नागरिक कमिटी तरफ बलांगीर जिला कलेक्टर ऑफिस सामने एक गणधारणा देते गणधारण में मुख्य दावी कर बलांगीर सहर बाईपास रास्ता को अतिशीघ्र कार्य आरंभ करिबा लोयर सुकतेल प्रकल्प कार्य शेष हेबो शिक्षित बेकारी को थैथान करा देवगांव पोनी सुगर मिल को अतिशीघ्र पुनरुद्धार कार्यकारी करिबा बलांगीर सहर बन्या जो क्षति होई पूरण हो दाबी पूरण में बलांगीर जिलापाल ऑफिस आगे गणधारणा देते धारण में मुख्य प्रवक्ता भाव में थे गोपालजी पाणिग्राही विक्रम बहिदार गोविंद शतपथी विनोद कालसाई संतोष पटनायक राजू नायक रिलू रथ प्रमुख एवं सहर बहु मान्यगण्य व्यक्ति उपस्थित थे कारण बाईपास रास्ता लगे दिनकू दिन मृत्युवरण कर 26 नंबर रास्ता बड़ बड़ सहर को संजोग करनेक बड़ बड़ ट्रक बस अनेक छोट बड़ गाड़ी चलाचल नीतिदिन होेणु यथाशीघ्र बाईपास रास्ता को तैयारी आगामी दिन में बाईपास शीघ्र कार्य संपादन न होले राज्य सरकार और केन्द्र सरकार को तीव्र भाव में विरोध कर जिला कलेक्टर महोदय को एक दावीपत्र प्रदान कर बलांगीर रु अंतर्यामी साहू का रिपोर्ट टाइम्स ओडिया। आज संध्या पांच घटिका समय रे निमापड़ा कोणार्क मुख्य रास्तार कुसुरपुर छक एक मर्महूत सड़क दुर्घटना घटी दुर्घटन पांच जन आहत होती आज संध्या पांच घटिका समय रे भुवनेश्वर कोणार्क अभिमुखे जाउतिबा नागेश्वर नामक यात्रीबाई बस OR02AK9299 और विपरीत दिगर कोणार्क निमापड़ा अभिमुखे आसी एक होंडा सिटी कार OD02AR4639 सामना पटु धक्का होता फल रास्त किसी समय धरी यातायात बंद होता दुर्घटनार खबर पाई गोप थाना अधिकारी दमकल अधिकारी और लोकों सहायतार आहत मान गोप स्वास्थ्य केन्द्र में भर्ती कराइला किंतु अवस्था खराब होवे भुवनेश्वर मेडिकल को स्थानातरण कर आहत मैंने सबू निमापड़ा ब्लक तरडापड़ा ग्रामर बोली जमापड़ी पांच जन जनक ना राकेश बोली जमापड़ा बेले आउ चारिज ना जमापड़ना निमापड़ देवदत्त महांती रिपोर्ट टाइम्स ओडिया। कलाहांडी जिला जूनागढ़ थाना अंतर्गत तो भैरगुड़ा पंचायतर झारबंधा पाणिगा ग्राम सन्निकट जंगल को लग रही धान क्षेत्र बारह शिकार करने लक्ष्य इलेक्ट्रिक तार घेरा बिछा जा अवैध शिकार कर
ଗତକାଲି ରାତ୍ର ପ୍ରାୟ ଗୋଟିଏ ବେଳେ ପାଣିଗାଁ ଗ୍ରାମର ଚନ୍ଦ୍ରଧ୍ୱଜ ରଣା ବୟସ 42 ବର୍ଷ ନିକଟ ଡଙ୍ଗରରୁ ଶୌଚ ହେବାକୁ ଯାଇଥିବା ସମୟରେ ଅଘଟଣ ଘଟି ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ସିଏ ରାତିର ଅନ୍ଧାର ଯୋଗୁଁ ବାରହା ଶିକାର ପାଇଁ ପଛା ଯାଇଥିବା ଇଲେକ୍ଟ୍ରିକ୍ ତାର ଘେରରେ ପଡ଼ିଗଲେ। ସାଙ୍ଗରେ ଯାଇଥିବା ମଝିଆ ପୁଅ ସଙ୍ଗେ ସଙ୍ଗେ ଘରକୁ ଫେରିଆସି ପଡ଼ୋଶୀଙ୍କୁ ଡାକି ନେବାରୁ ସମସ୍ତେ ପ୍ରଥମେ ଟାଙ୍ଗିଆରେ ତାର କାଟିସାରି ପରେ ଅଚେତ ହୋଇ ପଡ଼ି ରହିଥିବା ଚନ୍ଦ୍ରଙ୍କୁ ଶୀଘ୍ର ଜୁନାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ଗୁରୁତର ଥିବାରୁ ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କର ଅବସ୍ଥା ଠିକ୍ ନଥିବାରୁ ଆବଶ୍ୟକ ସ୍ଥଳେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରଣ କରାଯିବା ବିଷୟ ଡାକ୍ତର କହୁଥିବା ପରିବାର ଲୋକେ ଜଣାଇଛନ୍ତି। ଏହି ଦୁର୍ଘଟଣା ଫଳରେ ପୀଡ଼ିତ ବ୍ୟକ୍ତିଙ୍କ ପେଟ, ପିଠି, ଜଙ୍ଘ, ପିଚା, ନଳୀ, ଗୋଡ଼, ପାଦ ଆଦିରେ ଗଭୀର କ୍ଷତ ହୋଇ ଗୋଡ଼ ଦୁଇଟି ପ୍ରାୟ ଅକର୍ମଣୀୟ ହୋଇଯାଇଛି। ଏ ବିଷୟରେ ଜୁନାଗଡ଼ ଥାନାରେ ଗ୍ରାମବାସୀ ଦ୍ୱାରା ଏକ ମାମଲା ରୁଜୁ କରାଯାଇଛି। ନାବାଳକ 11 ଓ 14 ବର୍ଷର ଦୁଇ ପୁଅ ସହ ସ୍ତ୍ରୀ କୋଳରେ ଆଉ ଗୋଟିଏ ପୁଅକୁ ମିଶାଇ ପରିବାରରେ ମୋଟ 5 ଜଣ ପ୍ରତିଦିନ ମୂଲ ଲାଗି ପରିବାର ପୋଷଣ କରିବା କଷ୍ଟକର ହୋଇଥିବା ବେଳେ ସ୍ୱାମୀଙ୍କର ମୁର୍ମୁଷ ଅବସ୍ଥା ଦେଖି କୋହ ସମ୍ଭାଳି ନ ପାରି ପରିବାରକୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ଚନ୍ଦ୍ରଙ୍କ ସ୍ତ୍ରୀ। ଅଘଟଣ ଘଟିବାର ମୁଖ୍ୟ କାରଣ ହେଲା ଜଙ୍ଗଲ ବିଭାଗ କର୍ମଚାରୀମାନେ ନିଜର ଦାୟିତ୍ୱ ଠିକ୍ ଭାବେ ନ ତୁଲାଇ ଘୋର ନିଦ୍ରାରେ ଶୋଇ ରହିଛନ୍ତି ଓ ଦୋଷୀମାନଙ୍କୁ କୌଣସି ଦଣ୍ଡବିଧାନର ବ୍ୟବସ୍ଥା ନାହିଁ। ଲୋକେ କହୁଛନ୍ତି ଯେ ମାକରସୋଲା ଗ୍ରାମର ଦୟା ଜାନି ଓ ତାର କିଛି ସହଯୋଗୀ ପ୍ରାୟତଃ ବାରହା ଶିକାର ପାଇଁ ଜଙ୍ଗଲୀ କ୍ଷେତ ନିକଟରେ ବିଜୁଳି ତାର ଲଗାଇଛନ୍ତି। ଏ ବିଷୟରେ ବନ କର୍ମଚାରୀ ଜାଣି ମଧ୍ୟ ଅଜଣା ହୋଇଛନ୍ତି। ଶେଷରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ଗରିବ ଚନ୍ଦ୍ରଙ୍କୁ ଯଥାଶୀଘ୍ର ସାହାଯ୍ୟ କରିବା ସହ ଦୋଷୀଙ୍କୁ ଉଚିତ ଦଣ୍ଡବିଧାନ ବ୍ୟବସ୍ଥା ପାଇଁ ଅନୁରୋଧ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ସଂଗ୍ରାମ କେଶରୀ ପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଯିବାକୁ ପଡ଼ବା, ଆମ୍ବୁଲାନ୍ସ ଦେଲେ ପଇସା ପତ୍ର ନେଲେ କି ଆମ୍ବୁଲାନ୍ସ ପାଇଁ ଏଇନେ କେତେବେଳେ ଆସିଲ ଭବାନୀପାଟଣା ମେଡ଼ିକାଲକେ? 12 ବଜେ ଦିନ 12 ବଜେ ଏବେ ତାପରେ ଇନେ ଆଣିଲା ପରେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କଲେ ସାଲାଇନ୍ ଚାଲିଛି। ତମକୁ ଏବେ କେନ୍ତା ଲାଗୁଛି? ତମର ଗୋଡ଼ ମାନେ ଚାଲୁଛି କି ନାଇଁ? ନେଇ ଚାଲବା। ତମ ଘରେ କମିଆ ଲୋକ କେତେ ଲୋକ? ତମର ଛୁଆ ପିଲା ତିନିଟା ପିଲା, ଛୋଟ ଛୁଆ ଗୋଟେ ଅଛି, ଆଉ ତମ ସ୍ତ୍ରୀ, ଆଉ ତମର ଜମି ବାଡ଼ି ତମର ଆଡ଼େ ଆସିକି ଦେଖିଲେ କି? ଏନ ବନ ବିଭାଗ କିଏ ଷ୍ଟାଫ କିଏ ଆସିକି ଦେଖିଲେ? ଥାନାରେ ଏଫଆଇଆର ଦେଇଛ? ଥାନାବାଲା ଆସିକି ଦେଖିକି ଗଲେ? ଆଉ ସରକାର ସାହାଯ୍ୟ ଫାହାଯ୍ୟ କିଛି ଆସିକି ପହଞ୍ଚିଲା ନା ତମ ପାଖରେ? ତମର ଗାଁ କେନ୍ ଗାଁ କହିଲ? କେନ୍ ପଞ୍ଚାୟତ? ଜଙ୍ଗଲ କାଠ ପତର ଖଣ୍ଡେ ବିକି କରି ଖାଉଛେ ଆଜ୍ଞା। ସେ ଏରିଆ ବାରମ୍ବାର ଗରା ଲଗା ସେ ଏରିଆ ଚାଲିଛେ ମନକେ ଆଜ୍ଞା। ସରକାର ତମକୁ କିଛି ଗୋଟେ ଡଣ୍ଡ ମିଳୁ ଗରିବ ଚଲବାର ଲାଗି ଆର କାଠ ପତର ବିକି କରି ଖାଇବାର ଲୋକ ଆଜ୍ଞା କିଛି ମିଳୁ ଭୁତି କରୁଛି। ଜଳିଗଲା ହାଇବା। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ ହଳଦିଆଭାଳ ନିକଟରେ ହୁତୁ ହୁତୁ ହୋଇ ଜଳିଗଲା 10-ଚକିଆ ହାଇବା। ସୂଚନା ଅନୁଯାୟୀ ଏହି ଟ୍ରକ୍ଟି ଭୂଷଣ ଟାଟା ଷ୍ଟିଲ୍ BSL ପାଉଁଶ ଲୋଡ୍ କରି ଢେଙ୍କାନାଳ ଆସୁଥିଲା। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଇଛି। ଖବର ପାଇ ହିନ୍ଦୋଳ ରୋଡ୍ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ କରିଛି। ଟ୍ରକ୍ଟି ଖଡ଼ଗପ୍ରସାଦର ଜୈନିକ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଛି। ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ। ଉପାନ୍ତ ଅଞ୍ଚଳର ଚାଷୀମାନେ ଜମିରେ ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କରି ଆଗାମୀ ଦିନ
ଅଞ୍ଚଳରେ ଜମି ପ୍ରତି ବିପଦ ଆଣୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଶା କିରଣ ସୋସାଇଟି ଦ୍ୱାରା ଲମତାପୁର ବ୍ଲକରେ ସମ୍ପୂର୍ଣ୍ଣ ଜୈବିକ ଚାଷ ଆଦର୍ଶ ବଗିଚା ଯୋଜନା କାର୍ଯ୍ୟକାରୀ କରୁଅଛି। ଆଦର୍ଶ ବଗିଚା ଚାଷୀମାନଙ୍କୁ ଯୋଗାଇ ଦେବା ନିମନ୍ତେ ଆଦର୍ଶ ନର୍ସରୀ କରାଯାଇଛି ବୋଲି ନର୍ସରୀ ଇନ୍ଚାର୍ଜ ଶ୍ରୀ ଡମ୍ବରୁଧର ପୂଜାରୀ ପ୍ରକାଶ କରିଛନ୍ତି। ନର୍ସରୀ ମଧ୍ୟରେ ଜଙ୍ଗଲୀ ବୃକ୍ଷଠାରୁ ଆରମ୍ଭ କରି ଅର୍ଥକାରୀ ମୂଲ୍ୟବାନ ଫଳବୃକ୍ଷ ଉତ୍ପାଦନ କରି ଚାଷୀଙ୍କୁ ଯୋଗାଇ ଦିଆଯାଉଛି ଓ ଜୈବିକ ଖତ ହାଣ୍ଡି ଖତ ଜୀବନ ପାଣି ମାଛ ଟନିକ ଜିଆ ଖତ ପ୍ରସ୍ତୁତ କରି ଗଛରେ ପ୍ରୟୋଗ କରିବା ଚାଷୀଙ୍କୁ ତାଲିମ ଦିଆଯାଇଛି ବୋଲି ନର୍ସରୀ ଅଧିକାରୀ କହିଛନ୍ତି। କୋରାପୁଟ ଜିଲ୍ଲା ଲମତାପୁରରୁ ଗୋପୀନାଥ ହାଞ୍ଜିରିଆଙ୍କ ରିପୋର୍ଟ ଟାଇମ୍ସ ଓଡ଼ିଆ। ଆଜି ସକାଳେ ଝାରସୁଗୁଡ଼ା ଜିଲ୍ଲାରେ ଦୁଇଟି ପୃଥକ ପୃଥକ ଟ୍ରେନ୍ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ଜିଲ୍ଲାର ବ୍ରଜରାଜନଗର ଅଞ୍ଚଳର ଗୌଡ଼ମାଳଠାରେ ସକାଳ ପ୍ରାୟ 6-7 ସମୟରେ ଟ୍ରେନ୍ରେ କଟି ଜଣେ ସ୍ଥାନୀୟ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣଙ୍କ ହେଲେ ଗୌଡ଼ମାଳ ପଞ୍ଚାୟତର ଜୁନାଡିହି ନିବାସୀ ଅଜିତ ବକ୍ସି। ସେ ଶୌଚ ପାଇଁ ଯାଉଥିବା ସମୟରେ ଟ୍ରେନ୍ ଧକ୍କା ଖାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଝାରସୁଗୁଡ଼ା ଚୌକିପଡ଼ା ନିକଟରେ ଏକ ଟ୍ରେନ୍ ଧକ୍କାରେ ଜଣେ ଅପରିଚିତ ମହିଳାଙ୍କ ମୃତ୍ୟୁ ହୋଇଛି। ସକାଳ 7 ସମୟରେ ମହିଳା ଜଣଙ୍କୁ ଟ୍ରେନ୍ ଧକ୍କା ଦେଇଥିଲା। ସେହି ସମୟରେ ସ୍ଥାନୀୟ ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇକି ଯାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଝାରସୁଗୁଡ଼ା ଜିଆର୍ପି ପୋଲିସ ଦୁଇଟି ପୃଥକ ପୃଥକ ମାମଲା ରୁଜୁ କରିଛି। ଝାରସୁଗୁଡ଼ାରୁ ଅନିନ୍ଦ ରାଜ ଖଡ଼ାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।